Hello students, welcome to my YouTube channel Gain Knowledge. ପିଲାମାନେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା philosophical and empirical approaches to the study of political science ଅର୍ଥାତ୍ ରାଜନୀତି ବିଜ୍ଞାନ ଅଧ୍ୟୟନ ପାଇଁ ଦାର୍ଶନିକ ପ୍ରବେଶ ମାର୍ଗ କ'ଣ ଆଉ ପ୍ରୟୋଗାତ୍ମକ ପ୍ରବେଶ ମାର୍ଗ କ'ଣ। philosophical approach ହେଉଛି ଦାର୍ଶନିକ ପ୍ରବେଶ ମାର୍ଗ ଆଉ empirical approach ହେଉଛି ପ୍ରୟୋଗ ସିଦ୍ଧ ପ୍ରବେଶ ମାର୍ଗ। ପିଲାମାନେ ପ୍ରଥମେ ଜାଣିବା ଆପ୍ରୋଚ୍ କ'ଣ। ଆପ୍ରୋଚ୍ ମିନ୍ସ ଦ ଏଙ୍ଗଲ୍ ଟୁ ଲୁକ୍ ଆଉଟ୍ ଅର୍ ଅଣ୍ଡରଷ୍ଟାଣ୍ଡ ଏ ଥିଙ୍ଗ। କୌଣସି ଗୋଟିଏ ଘଟଣା ବା ଜିନିଷକୁ ବୁଝିବା ପାଇଁ ଆମେ ତାକୁ ଯେଉଁ ନଜରରେ ଲକ୍ଷ୍ୟ କରିଥାଉ, ଯେଉଁ ନଜରରେ ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରୁ, ତାହାକୁ ଆପ୍ରୋଚ୍ ବୋଲି କୁହାଯାଏ। ପିଲାମାନେ ସେଭଳି ମେଥଡ଼ କ'ଣ? ଦି ୱେ ଅଫ୍ ରିସର୍ଚ୍ଚ ଟୁ ଆଚିଭ୍ ଏ ସ୍ପେସିଫିକ୍ ଗୋଲ୍ ଅର୍ ରେଜଲ୍ଟ ଇଜ୍ କଲ୍ଡ ମେଥଡ଼। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ଯେଉଁଭଳି ଭାବେ ରିସର୍ଚ୍ଚ କରିଥାଉ ତା ଉପରେ, ସେଇ ରିସର୍ଚ୍ଚ କରିବାର ଯେଉଁ ପ୍ରକ୍ରିୟା ବା ମାଧ୍ୟମକୁ ଆମେ ମେଥଡ଼ ବୋଲି କହିଥାଉ। ପିଲାମାନେ ଏବେ ଦେଖିବା ଫିଲୋସଫିକାଲ ଆପ୍ରୋଚ୍ କ'ଣ ଅର୍ଥାତ୍ ଦାର୍ଶନିକ ପ୍ରବେଶ ମାର୍ଗ କ'ଣ। ଇଟ୍ ଇଜ୍ ଡିଡକ୍ଟିଭ୍ ଇନ୍ ନେଚର। ଏ ଯେଉଁ ଫିଲୋସଫିକାଲ ଆପ୍ରୋଚ୍ କହୁଛି ଇଏ ତାର ପ୍ରକୃତି କ'ଣ? ଡିଡକ୍ଟିଭ୍। ପିଲାମାନେ ଡିଡକ୍ଟିଭ୍ କହିଲେ କୌଣସି ଗୋଟିଏ ଜେନେରାଲ ଘଟଣାରୁ ସ୍ପେସିଫିକ୍ ଘଟଣାକୁ ଯିବା, ଅର୍ଥାତ୍ ସାର୍ବଜନୀନ ଘଟଣାରୁ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ଯିବା। ଯେମିତି ପିଲାମାନେ ଗୋଟେ ଉଦାହରଣ ଦେବା, ଆମେ ସମସ୍ତେ ଜାଣିଛନ୍ତି ମଣିଷ ପିଲାଟିଏ ଜନ୍ମ ହେଲେ ତାର ଦୁଇଟି ଗୋଡ଼ ଥାଏ। ଯଦି ଆମ ବନ୍ଧୁବାନ୍ଧବ ଭିତରେ କାହାର ଯଦି ପିଲାଟିଏ ଜନ୍ମ ହୋଇଛି ତ ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବା ମନେ ମନେ ଯେ କ'ଣ ସେ ପିଲାଟିର ଦୁଇଟି ଗୋଡ଼ ଥିବ। ତେଣୁ ସାର୍ବଜନୀନ ଘଟଣାଟି କ'ଣ ନା ମଣିଷର ଦୁଇଟି ଗୋଡ଼। ସେ ପିଲାଟି ଜନ୍ମ ହୋଇଛି ତାର ବି ଦୁଇଟି ଗୋଡ଼ ହୋଇଥିବ। ଏଇଟା ହେଉଛି ଗୋଟେ ସ୍ପେସିଫିକ୍ ବା ନିର୍ଦ୍ଦିଷ୍ଟ ଘଟଣା। ତେଣୁ ଗୋଟେ ସାର୍ବଜନୀନ ଘଟଣାରୁ ନିର୍ଦ୍ଦିଷ୍ଟକୁ ଗତି କରିବାକୁ ଡିଡକ୍ଟିଭ୍ ମେଥଡ଼ କୁହାଯାଏ। ଇଟ୍ କମ୍ପେୟାର୍ସ ଆଣ୍ଡ ମେଜର୍ସ ୱିଥ୍ ଦ ସେଲ୍ଫ ମେଡ୍ ସ୍କେଲ୍ ଅଫ୍ ୟୁନିଭର୍ସାଲ ପ୍ରପୋଜିସନ୍ ଆଣ୍ଡ ଦେନ୍ ଜଜେସ୍ ୱେଦର ସମଥିଙ୍ଗ ଅର୍ ସମୱାନ୍ ଇଜ୍ ରଙ୍ଗ ଅର୍ ରାଇଟ୍। ପିଲାମାନେ ଏଇଟାକୁ ଟିକେ ବୁଝିବା। ମନେ କରାଯାଉ ଆମ ମନରେ ଗୋଟେ ଭଲ ପିଲା କହିଲେ କ'ଣ କ'ଣ ତାର ଗୁଣ ସବୁ ଆସେ। ଭଲ ପିଲାର ଗୁଣ କ'ଣ? ସେ ସତ କହେ, ଆଉ ଅନ୍ୟକୁ ସାହାଯ୍ୟ କରେ, ଆଉ ତାର ପିତାମାତାଙ୍କର ବା ଗୁରୁଜନମାନଙ୍କର ସବୁ କଥା ମାନେ। ଏମିତି ଯଦି ଆମେ ଜାଣିଛନ୍ତି ସବୁ ଭଲ ପିଲାର ଏଗୁଡ଼ାକ ଗୁଣ। ତେଣୁ ଭଲ ପିଲାର ଯେଉଁ ଗୁଣ ଏଇଟା ଯେଉଁଟା ଆମେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ୟୁନିଭର୍ସାଲ ପ୍ରପୋଜିସନ୍ ଅର୍ଥାତ୍ ସାର୍ବଜନୀନ ଘଟଣା ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି। ଆଉ ମନେ କରାଯାଉ ଆମେ ଜଣକୁ ଘରକୁ ଯାଉଛନ୍ତି, ସେଠି ଆମକୁ କହୁଛି ଏ ପିଲାଟି ଭାରି ଭଲ ପିଲାଟିଏ। ତାଙ୍କ ଘରେ ଗୋଟେ ପିଲା ଅଛି, ସେ ପିଲାକୁ ଜଣେ କହିଲା ଯେ ଏ ପିଲାଟି ଭାରି ଭଲ ପିଲାଟିଏ। ତ ଆମେ ସାଙ୍ଗେ ସାଙ୍ଗେ ଭାବିବା କ'ଣ, ଏ ପିଲାଟି ସତ କଥା କହୁଥିବ, ଭଲ କାମ କରୁଥିବ, ଲୋକଙ୍କୁ ସାହାଯ୍ୟ କରୁଥିବ, ଘର ଲୋକଙ୍କ କଥା ମାନୁଥିବ। ହଠାତ୍ ଦେଖିଲା ବେଳକୁ ତା ବାପା ତାଙ୍କୁ କହିଲେ ପୁଅ ଗଲୁ ପାଣି ଗ୍ଲାସ୍ ଆଣିବୁ, କିନ୍ତୁ ସେ ଗଲାନି, କହିଲା ମୁଁ ଯିବିନି। ତେଣୁ ଆମେ ଭାବିଲେ କ'ଣ, ପିଲାଟିକୁ ଭଲ ପିଲା କହିଲେ କିନ୍ତୁ ସେ କଥାଟି ତ କାହିଁ ସେ ତାଙ୍କ ଗୁରୁଜନଙ୍କ କଥା ମାନିଲାନି। ଅର୍ଥାତ୍ ଆମେ ଯେଉଁ ୟୁନିଭର୍ସାଲ ପ୍ରପୋଜିସନ୍ ଆମ ମନରେ ଅଛି ତାକୁ ଆମେ ଗୋଟେ ସ୍କେଲ୍ ହିସାବରେ ରଖିଲେ, ମାପଦଣ୍ଡ, ତାକୁ ଆଧାର କରିକି ଏ ପିଲାଟିକୁ କ'ଣ କରେ ନା ଏ ପ୍ରକୃତରେ ଭଲ ପିଲାଟିଏ ନୁହେଁ। ସେଇ କଥାଟି ଦେଇ ଦ୍ୱିତୀୟ ପଏଣ୍ଟରେ ଇଟ୍ କମ୍ପେୟାର୍ସ ଆଣ୍ଡ ମେଜର୍ସ ୱିଥ୍ ଦ ସେଲ୍ଫ ମେଡ୍ ସ୍କେଲ୍ ଅଫ୍ ୟୁନିଭର୍ସାଲ ପ୍ରପୋଜିସନ୍ ଅର୍ଥାତ୍ ସେଲ୍ଫ ମେଡ୍ ସ୍କେଲ୍ ମାନେ ଯେଉଁ ନିଜେ ମନେ ମନେ ଯେଉଁ ତିଆରି କରିଛନ୍ତି ଯେଉଁ ସ୍କେଲ୍ ମାପଦଣ୍ଡ, ଅର୍ଥାତ୍ ଭଲ ପିଲାର ଗୁଣ ଏଇଗୁଡ଼ିକ, ସେଇ ଯେଉଁ ୟୁନିଭର୍ସାଲ ପ୍ରପୋଜିସନ୍ ତା ସହିତ ଏଇ ଯେଉଁ ବାସ୍ତବରେ ଯେଉଁ ଘଟଣାଟି ଘଟୁଛି ଏ ପିଲାଟିର ଗୁଣକୁ ଆମେ କମ୍ପେୟାର କଲେ, ତୁଳନା କରିକି କହିଲେ ଯେ ଏ ପିଲାଟି ବିଷୟରେ ଯେଉଁ କୁହାଗଲା ପିଲାଟି ଭଲ ପିଲା, ଏଟା ଠିକ୍ କଥା ନୁହେଁ, ଭୁଲ କଥା। ଦେନ୍ ଜଜେସ୍ ୱେଦର ସମଥିଙ୍ଗ ଇଜ୍ ରଙ୍ଗ ଅର୍ ରାଇଟ୍। ପିଲାମାନେ ବୁଝିପାରିଲ। ଏବେ ତୃତୀୟ ପଏଣ୍ଟ ଜାଣିବା। ଇଟ୍ ଲେଜ୍ ଷ୍ଟ୍ରେସ୍ ଅନ୍ ହ୍ୱାଟ୍ ସୁଡ୍ ବି ଡନ୍। ଇଏ ଅଧିକ ଗୁରୁତ୍ୱ ଦିଏ କ'ଣ? ହ୍ୱାଟ୍ ସୁଡ୍ ବି ଡନ୍, କ'ଣ ହେବା ଉଚିତ। ଫିଲୋସଫିକାଲ ଆପ୍ରୋଚ୍ ସବୁବେଳେ ଗୁରୁତ୍ୱ ଦିଏ କ'ଣ? ଆଗକୁ କ'ଣ ହେବା ଉଚିତ। ଯଦି କୌଣସି ଗୋଟିଏ ଘଟଣା ଘଟୁଛି, ଯଦି ତା ଠିକ୍ ହଉ ବା ଭୁଲ ହଉ, ଯାହା ବି ହେଇଥାଉ ନା କାହିଁକି, ଭବିଷ୍ୟତରେ ଆମେ ଚେଷ୍ଟା କରିବା କେମିତି ଘଟଣାଟି ଭଲ ଭାବରେ ଘଟିବ, ଅର୍ଥାତ୍ ଘଟଣାଟି କେମିତି ଭଲରେ ସବୁ ହେବ। ତେଣୁ କ'ଣ କଲେ ଆଗକୁ ଭଲ ହେବ ସେଇ ତାରି ଉପରେ ଅଧିକ ଗୁରୁତ୍ୱ ଦିଏ ଯେ ହ୍ୱାଟ୍ ସୁଡ୍ ବି ଡନ୍, କ'ଣ କରାଯିବା ଉଚିତ। ପ୍ଲାଟୋ, ସକ୍ରେଟ୍ସ, ରୋସୋ ୱେର୍ ସପୋର୍ଟର୍ସ ଅଫ୍ ଦିସ୍ ଆପ୍ରୋଚ୍। ଏଇ ଯେଉଁ ପ୍ରବେଶ ମାର୍ଗ ବା ଏଇ ଯେଉଁ ଆପ୍ରୋଚ୍ର ଫିଲୋସଫିକାଲ ଆପ୍ରୋଚ୍ର ସପୋର୍ଟର ସବୁ କିଏ କିଏ ଥିଲେ? ପ୍ଲାଟୋ ଥିଲେ, ସକ୍ରେଟ୍ସ ଥିଲେ, ଆଉ ଜେ ରୋସୋ ଅର୍ଥାତ୍ ଜିନ୍ ଜ୍ୟାକ୍ ରୋସୋ ଏଇ ଆପ୍ରୋଚ୍ର ସପୋର୍ଟର ଥିଲେ। ଏବେ ଦେଖିବା କ'ଣ? ପ୍ଲାଟୋ, ଦି ରିପବ୍ଲିକ୍, ଥୋମାସ୍ ହବ୍ସ, ଲେଭିଏଥାନ୍ ଆର୍ ଏକ୍ଜାମ୍ପଲ୍ସ
ऑफ द यूज ऑफ फिलोसॉफिकल अप्रोच। ये जो फिलोसॉफिकल अप्रोच को व्यवहार करके प्लाटो गोटे बही लिखिते सेटा हूँ द रिपब्लिक। थॉमस हॉब्स गोटे बही लिखिते ता ना देते लेविएथान। एगुड़ा हूँ कौन फिलोसॉफिकल अप्रोच जो यूज होती तार गोटे गोटे एग्जांपल पिलाने गोटे हिंट्स दे दूची ये जो रिपब्लिक आ लेविएथान कौन से बही रे प्लाटोंकर जो दि रिपब्लिक रे प्लाटो लिखिते जे गोटे समाज गोटे भल समाज केमिति हेबा दरकार। थॉमस हॉब्स भी तांको लेविएथान रे सेम कथा लिखिते पिलाने बड़ हेले ए विषय रे आउरी जानिबो। एबे देखिबा एम्पिरिकल अप्रोच कौन। एम्पिरिकल अप्रोच इज इंडक्टिव इन नेचर। इंडक्टिव माने कौन पिला माने कौन से गोटे स्पेसिफिक घटना जेनेराल को जीवा अर्थात केतेक घटना आम देखुंत केते घटना समान गुणटी को आम देखिले समान गुणटी को देखिकी तार आम अनुमान कले यही भाया जितटी जिनस थी समस्त भितर यही गुणटी थी अर्थात आम जब केते काउ देखुं काउ को देखिए जानते काउर रंगटी कला तेणु आम जब 20टा 50टा 100टा काउ देखिले देखिए जानले काउर रंग कला तेणु आम से अनुमान कर दुनिया जिते काउ थे सबू काउर रंग हूँ कला। इट इज बेस्ड ऑन ऑब्जर्वेशन एंड एक्सपेरिमेंट। ये जो एम्पिरिकल अप्रोच क्या पर्यवेसित क्या आधार एटा अच्छी ना ऑब्जर्वेशन आउ एक्सपेरिमेंट को लक्ष्य करवा अर्थात ऑब्जर्वेशन करवा आउ एक्सपेरिमेंट माने परीक्षा करके आम ता विषय कौन गोटे मत देवा। इट प्रोवाइड्स ए जनरल रूल ड्रॉइंग कंक्लूजन फ्रॉम द एप्लीकेशन ऑफ रिसर्च एंड एक्सपीरियंस टू द स्पेसिफिक फेनोमेना। स्पेसिफिक फेनोमेना गोटे निर्दिष्ट घटना को जो आम देखिले ता विषय जो आम आमर जो ड्रॉइंग कंक्लूजन फ्रॉम द एप्लीकेशन ऑफ रिसर्च तापर से निर्दिष्ट घटना उपरे जो सब रिसर्च आम कले रिसर्च करिया परे आम जो जो कंक्लूजन पहुँचले से कथा कहूँ जे इट प्रोवाइड्स ए जनरल रूल अर्थात गोटे साधारण नियम आम ये देले अर्थात गोटे साधारण कथाटे कहले कौन ना काउ मान को देखी देखिकी आम कहले दुनिया जिते काउ अच्छा सबू काउर रंग हूँ कला। इट लेज स्ट्रेस ऑन व्हाट इज हैपनिंग। ये गुरुत्व दिए कौन होउची कौन एबे सब घटुची से ही घटना उपरे ये अधिक गुरुत्व दिए आगु कौन हम कौन हवा उचित तापर ये गुरुत्व दिए एम्पिरिकल अप्रोच। एम्पिरिकल अप्रोच ये विज्ञान साइंटिफिक कथा आगे। तापरे अरिस्टोटल लॉर्ड ब्राइस मॉन्टेस्क्यू डेविड ईस्टन रॉबर्ट डाल आर द सपोर्टर्स ऑफ दिस अप्रोच। ये जो अरिस्टोटल लॉर्ड ब्राइस मॉन्टेस्क्यू डेविड ईस्टन रॉबर्ट डाल एमाने होचंती एम्पिरिकल अप्रोच अर्थात जो प्रयोग सिद्ध प्रवेश मार्गर सपोर्टर अटंती। पिला माने मु भाबुची फिलोसॉफिकल अप्रोच आउ एम्पिरिकल अप्रोच तुम मैंने बुझी सारथिबो। यही वीडियो रो डिस्क्रिप्शन रे मु यार ऑलरेडी 3टी पार्ट जो सरी जाइछि ताको लिंक दे देबी तुम मैंने जाकि ताको देखिदेव आउ भलसे बुझिया पाई चेष्टा करिवो। जदि किछि अबुझा रहे ताले कमेंट कले मु ताको निश्चित रूपे आउ थरे बुझिया पाई चेष्टा करिवि। धन्यवाद।